ଭୁବନେଶ୍ୱର କୁ ସବୁଜ ସୁନ୍ଦର କରିବା ଏବଂ ଭୁବନେଶ୍ୱର ବାସୀଙ୍କୁ ଗୋଟେ ଗୋଟେ ଲିଭେବୁଲ ସିଟି ଦବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ କେବଳ ନୁହେଁ, ସେଥିପାଇଁ ତାଙ୍କର ଅଙ୍ଗୀକାରବଦ୍ଧତା ରହିଛି, କାମ କରୁଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ବିଡି ଏବଂ ଫରେଷ୍ଟର ମିଳିତ ସହଯୋଗରେ ଏଠି ସୁନ୍ଦର ଗୋଟେ ଯେଉଁ କେଳୁଚରଣ ପାର୍କ ସେଥିରେ ଟ୍ରାକ୍ କରାଯାଇଛି, ପୋଖରୀ କରାଯାଉଛି ଜଳାଶ୍ରୟ ଯେଉଁଟା ରହୁଛି ନେଚୁରାଲ ୱେରେ, ଆଉ ସେ ଯେଉଁ ଟ୍ରାକ୍ ମଧ୍ୟ ରହିଛି ସେଇଟା ବି ନେଚୁରାଲ ୱେରେ, ସେଥିରେ ସିମେଣ୍ଟ କଂକ୍ରିଟର କିଛି ବ୍ୟବହାର କରାଯାଇନି। ତା ସହିତ ଯେଉଁ ମେଡିସିନାଲ ହର୍ବ ସବୁ ରହିଛି ସେଗୁଡ଼ିକର ମଧ୍ୟ ପ୍ଲାଣ୍ଟେସନ କରାଯାଉଛି। ଆଉ ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ଗୋଟେ ବହୁ ଶହ ଶହ ବର୍ଷର ଗୋଟେ ପୁରୁଣା ଗଛକୁ ଯେଉଁ 200 ଫୁଟିଆ ରୋଡ଼ ଯାଉଛି ସେଠି ସେଟା ଅବଷ୍ଟ୍ରକ୍ସନ୍ ହେଇକି ରହିଥିଲା, ଯେଉଁଥିପାଇଁ କି ସମସ୍ତେ ଚିନ୍ତାରେ ଥିଲେ ଯେ ସେ ଗଛ କାଟିବେ କେମିତି, ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ବିଡିଏର ମିଳିତ ସହଯୋଗରେ ସେ ଯେଉଁ ଗଛଟିକୁ ସେଠୁ ପୁରା ଅପରୁଟ କରିକି ଏଇଠି ପ୍ଲାଣ୍ଟେସନ କରିଛନ୍ତି, ଆଉ ସେ ଗଛଟି ବଞ୍ଚିକି ତାର ଡାଳ ଶାଖା ଆସିଲାଣି। ତେଣୁ ଆଠାରୁ ବଡ଼ ଜିନିଷ ଆଉ କିଛି ନଥାଇପାରେ, ଯେ ଯେଉଁ ଲୋକ କୁହନ୍ତି ଯେ ସହରର ଅର୍ବାନାଇଜେସନ ପାଇଁ ଗଛ କାଟି ଦେଉଛନ୍ତି, ସେ ଆଜି ଦେଖନ୍ତୁ କିଭଳି ଭାବରେ ଗଛକୁ ଆଣିକି ତାକୁ ପ୍ଲାଣ୍ଟେସନ କରିବା, ତାକୁ ପୁଣି ବଞ୍ଚାଇବା ଏବଂ ନୂଆ ଗଛ କ୍ରିଏଟ୍ କରିବାରେ ସେମାନେ କେତେ ସହଯୋଗ କରୁଛନ୍ତି। ତା ସହିତ ଗୋଟେ ସୁନ୍ଦର ପାର୍କିଂ ପ୍ଲେସ୍ ହେଇଛି ଯେଉଁଟାକି ଏ ରାସ୍ତାକୁ ଯେଉଁ ଗାଡ଼ି ଭିଡ଼ ତାକୁ କମାଇବା ସହିତ ଲୋକମାନଙ୍କର କାମରେ ଆସିବ, ଯେଉଁମାନେ ଆସିବେ ଜଗିଂ କରିବା ପାଇଁ ଟ୍ରାକ୍ରେ ଚାଲିବା ପାଇଁ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା ରହିଛି। ଆଉ ପରିବେଶଟି ଏତେ ନେଚୁରାଲ ହେଇଛି, ବହୁତ ସୁନ୍ଦର, ତାକୁ ନିଶ୍ଚିତ ଭାବରେ ଇଏ କେବଳ ଇଏ ଅଞ୍ଚଳ ନୁହନ୍ତି, ମୁଁ କହୁଛି ଭୁବନେଶ୍ୱରର ଅନ୍ୟାନ୍ୟ ଅଞ୍ଚଳର ଲୋକମାନେ ମଧ୍ୟ ଆସିବାକୁ ଦେଖିବା ପାଇଁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ରାଜଗଡ଼ ପଟିଆ ପାର୍କର ଆଜି ଶୁଭ ଦିଆଗଲା, ମାନ୍ୟବର ବିଧାୟକ ଅର୍ ମାନ୍ୟବର ମେୟର ମ୍ୟାଡ଼ାମ ଆଣ୍ଡ ସମସ୍ତ ରିପ୍ରେଜେଣ୍ଟେଟିଭ ରହିକରି ଏଠା ଆମର ରାଜ୍ୟ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଗ୍ରୀନ ଭୁବନେଶ୍ୱର ଯେଉଁ ଆମର ଆଇଡେଣ୍ଟିଟି ଅଛି, କ୍ଲିନ୍ ଭୁବନେଶ୍ୱର ଯେଉଁ ଆଇଡେଣ୍ଟିଟି ଅଛି, ଆମେ ନିଆରା ସହର, ତ ସେଇ ଜିନିଷ ଆଇଡେଣ୍ଟିଟି ଆମର ଗ୍ରୀନ ପାଇଁ, ବ୍ରିଦେବଲ ସ୍ପେସ୍ ପାଇଁ, ସେଟାକୁ ଅର୍ ଆଗେ ନେବା ପାଇଁ, ସହରବାସୀଙ୍କର ଏକ୍ସପିରିଏନ୍ସ ଭଲ ଦେବା ପାଇଁ, ଭିଜିଟର୍ସକୁ ଏକ୍ସପିରିଏନ୍ସ ଭଲ ଦେବା ପାଇଁ ଗୁଡ଼ାଏ ପ୍ରୋଜେକ୍ଟ ହାତରେ ନିଆଯାଇଛି। ସେ ଭିତରେ ଆମର ମେଜର ପାର୍କ, ପ୍ଲେଗ୍ରାଉଣ୍ଡ, ଓପନ୍ ସ୍ପେସ୍ ମ୍ୟାନେଜମେଣ୍ଟ, BMC ରୁ ମେଜର କାମ, ୱାଟର ବଡିଜ୍ର, ତ ସେଇ ଦିଗରେ ଏ ପଟିଆର ଯେଉଁ ଜାଗାରେ ଏନକ୍ରୋଚମେଣ୍ଟର ସମ୍ଭାବନା କିଛି ରହୁଥିଲା ସେଇଟା ବାଉଣ୍ଡ୍ରି ୱାଲ୍ କରାଯାଇଛି, ଅର୍ ପାର୍କର ବହୁତ ସୁନ୍ଦର ପରିକଳ୍ପନା ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ନେଚର ହିସାବରେ ଯେମିତି ପାର୍କ କରାଯାଏ, ସେ ଲାଇନ୍ରେ ଫ୍ୟାସିଲିଟି ଆସିବ। ଆମର ବିଶ୍ୱାସ 6-7 ମାସ ଭିତରେ ସେ ପାର୍କ ଲୋକ ବ୍ୟବହାର କରିବେ ବହୁତ ସୁନ୍ଦର ଭାବରେ। କେଳୁଚରଣ ମହାପାତ୍ର ପାର୍କରେ ଆମେ ପାଇଥିଲୁ ମ୍ୟାସିଭ୍ କମ୍ପ୍ଲେଣ୍ଟ, ରୋଡ଼ ସାଇଡ଼ରେ ପାର୍କିଂର ଇସ୍ୟୁ ହେଉଥିଲା, ତ ଆମର ସମସ୍ତ ୱାର୍ଡ଼ ସଭାର ସମସ୍ତଙ୍କର ଲୋକାଲ ଲିଡ଼ରସିପ୍ର ସହଯୋଗରେ ଆମେ FRAରେ ଟାଇଟଲ କରାଇଲୁ। ଏଇ ଜାଗାରେ ବହୁତ ସୁନ୍ଦର ପାର୍କିଂର ବ୍ୟବସ୍ଥା ହେଇଛି, ଏବେ କେବେ ବି ଏଇ ଯେଉଁ ମେଜର ରୋଡ଼ ହେବ ଆମର ରାଇଟ୍ ପ୍ୟାରାଲାଲ ରୋଡ଼, ଯେତେବେଳେ ମେଟ୍ରୋର କାମ ଚାଲିବ ନନ୍ଦନକାନନ ରୋଡ଼ ଉପରେ, ତ ମେଜର ଟ୍ରାଫିକ୍ ଏପଟେ ଆସିବ, ତ କେବେ ବି ଅସୁବିଧା ପାର୍କ ସାମ୍ନେ ନ ହେବ, ଏଇ ପାର୍କିଂ ହେଲ୍ପ କରିବ। ଅର୍ ତା ସାଙ୍ଗେ ସାଙ୍ଗେ ଯେଉଁ ଟ୍ରେଲ୍ ହେଇଛି, ଯେଉଁ ୱାଟର ବଡ଼ି ହେବାକୁ ଯାଉଛି, ନେଚର ସାଙ୍ଗରେ ରହିକରି ଆମେ ସହରୀବାସୀ କେମିତି ଏନ୍ଜୟ କରିବୁ, ସେ ଦିନରେ ଇନଭେଷ୍ଟମେଣ୍ଟ ହେଉଛି ଗଭର୍ଣ୍ଣମେଣ୍ଟର, ଅର୍ ସେଟା CIDF ଫଣ୍ଡିଂ ହୁଏ କି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଫଣ୍ଡିଂ ହୁଏ, ଏଇଟା ଏକ ଟିମ୍ ଭୁବନେଶ୍ୱରର କାମ, ଅଲ୍ ଡିପାର୍ଟମେଣ୍ଟ ମିଶିକରି କାମ କରନ୍ତି। ମୁଁ ସେଥିପାଇଁ ଆପଣ ସମସ୍ତଙ୍କୁ, ସ୍ପେଶାଲି ମୋର ନିୟର ବାଇ ସିଟିଜେନ୍ସକୁ, ଏଇ ଜିନିଷକୁ ଉପଭୋଗ କରିବା ବେଳେ ନିଜର ସମ୍ପତ୍ତି ବୁଝିକରି ଉପଭୋଗ କରନ୍ତୁ, କୋଇ ବି ଡିସିପ୍ଲିନ୍ର ମେଜର ଇସ୍ୟୁ ନ ରହୁ। କିଛିଦିନ ପୂର୍ବେ କେଳୁଚରଣ ମହାପାତ୍ର ପାର୍କରେ ଆମେ ଶୁଣିଥିଲୁ ସିକ୍ୟୁରିଟି ଲୋକ ସାଙ୍ଗରେ କିଏ ଗଣ୍ଡଗୋଳ କରିଥିଲେ, ମୋର ସମସ୍ତଙ୍କୁ ଅନୁରୋଧ ଏ ପାର୍କକୁ ଉପଭୋଗ କରନ୍ତୁ ଆମର ନିଜର ପ୍ରପର୍ଟି ବୁଝିକରି। ବହୁତ ବହୁତ ଧନ୍ୟବାଦ। ମେଟ୍ରୋର ଅଥରିଟି ବାଲା ଲୋକ କହିବେ, ମୋର ଯେତେବେଳେ ମିଟିଂ ହେବ ଆପଣ ସମସ୍ତଙ୍କୁ ଡାକିଦେବେ। ସୈନିକ ସ୍କୁଲ ପଛପଟେ ଆମର ରାଇଟ୍ ପ୍ୟାରାଲାଲ ରୋଡ଼ରେ ମେଜର ବରଗଛ ଆସୁଥିଲା 200 ଫିଟ୍ ରୋଡ଼ ଭିତରେ, ସେଟା ଆମେ ଟିମ୍କୁ କହିଲୁ, ଫରେଷ୍ଟ ଡିପାର୍ଟମେଣ୍ଟ, OFDC ଅର୍ ଆମର BDA ର ହର୍ଟିକଲଚର ୱିଙ୍ଗ, କି ଏଠାକୁ ଆମେ କେମିତି ବଞ୍ଚାଇବା। ସେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ବହୁତ ବଡ଼ ଗଛ, ଅର୍ ଆମେ ଟ୍ରାଏ କଲୁ କି ସେ ଡିଜାଇନ୍ରେ କେମିତି ବଞ୍ଚାଇବା, ପରେ ଡିଜାଇନ୍ରେ ରୋଡ଼ର ସେଫ୍ଟି ହିସାବରେ ବଞ୍ଚାଇ ପାରୁନଥିଲୁ, ତ ଆମେ ବାହାର କଲୁ ଅର୍ ପୁରା କଷ୍ଟ ଥିଲା, ଲେକିନ୍ ଏଠି ଆପଣ ଯାଇକି ଦେଖିପାରୁଛନ୍ତି ସେଟାର ନୂଆ ଲିଭ୍ସ ଆସୁଛି। ଏଇଟା ଆମକୁ ବହୁତ ବଡ଼ ଉତ୍ସାହ ଦେଉଛି ସମସ୍ତ ଲିଡରସିପକୁ, କି ଏଇ ପ୍ରୋଜେକ୍ଟକୁ, ଏଇ ପ୍ରୟୋଗକୁ ଆମେ ଅର୍ ଆଗକୁ ନେବା। ଥ୍ୟାଙ୍କ ୟୁ। ସମସ୍ତଙ୍କ ପାଇଁ ଖୁସିର ଦିନ, ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରାୟ 2ଟି ପାର୍କକୁ ଆଜି ଶୁଭ ଦିଆଯାଇଛି। ଗୋଟେ ଅଲରେଡ଼ି କମ୍ପ୍ଲିଟ୍ ହେଇଛି ଗୋଟେ ପାର୍କିଂ, ଆପଣମାନେ ଦେଖୁଥିବେ କେଳୁଚରଣ ପାର୍କ ପାଖରେ ଆମର ଗୋଟେ ପାର୍କିଂ ସିଷ୍ଟମକୁ ଆଜି ଶୁଭ ଦିଆହେଇଛି। ତା ସହିତ ଗୋଟେ ଆମର ଏଇ ଅଞ୍ଚଳରେ ଯେମିତି ମ୍ୟାଡ଼ାମ କହୁଥିଲେ,
आमर जलाशय को कमी भाव में डेभलप करसंता दिन में सहित आम जगिंग ट्रैक एवं जो गोटे सबुठ बड़ कथा जहाँ मैडम कहले गोटे गच्छ को आमर सैनिक स्कूल पाखे गोटे विराट बड़ बर गच्छ को आठी पुनर्वर ताक जीवित करवा भ्यूटा आपण मानक रिक्वेस्ट करी समस्ते आपण से भ्यूटा को नेबे टिके देखे जनसाधारण को जे आज गोटे गच्छ को जहाँ आणिकमी जीवित करा जाई पारी सहित आज पटिया अंचल आउ गोटे पार्क आज शुभ दि जाइए जोटे आपण मैंने अनुभव करेंगे आसंता दिन में किभली भाव में पार्क गुड़ाक डेभलप करावर मुख्यमंत्री जो इच्छा कि आस समस्त भुवनेश्वर 67 जाक वार्ड में समस्त जगह पार्क जो डेभलप कराऊँ जनसाधारण हित उद्देश्य ये पार्क समस्त निश्चिंत भाव में कम लगे और सका समान जगिंग सहित जगिंग ट्रैक जावा सहित पार्क जोग ये गोटे जोग केन्द्र आसंता दिन में कम्प्लीट हो तो धन्यवाद देवी बीडीए भिसी महोदय को बीडीओर समस्त कर्मकर्ता बृंद को एवं आमर फॉरेस्ट डिपार्टमेंट को समस्त मिलित उद्यम ये आज केलुचरम पार्क एवं ता सहित गोटे पटियार गोटे प्राय 10 एकर विशिष्ट एक नुआ पार्क रो शुभ मध्य आज दि जाइछ। धन्यवाद। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।